ପରଠାରୁ ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ଆମେ ଯଦି ଦେଖିବା, ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 1081.81 ମିଲିମିଟର ରେକର୍ଡ କରାଯାଇଛି। ରାଜ୍ୟରେ ବଦଳିଲା ପାଗ। 4 ଦିନ ପ୍ରବଳ ଖରା ପରେ ଆଜି ଆକାଶ ହୋଇଛି ମେଘାଚ୍ଛନ୍ନ। ଆସୁଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା। ଏକଥା ଜାଣିଛନ୍ତି, ଅକ୍ଟୋବରରେ ଆସୁଥିବା ଲଘୁଚାପ ବାତ୍ୟାର ଆଶଙ୍କା ବଢ଼ାଇଥାଏ। ତେବେ ଏନେଇ ଜାରି ହେଲା ପାଣିପାଗ ବିଭାଗର ନୂଆ ଅପଡେଟ୍। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ସକ୍ରିୟ ହେବାକୁ ଯାଉଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ସାତ ଜିଲ୍ଲାରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ତେବେ ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ଆଶଙ୍କା କରିଛି। ପକ୍ଷରେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ସକାଳୁ ଆକାଶ ଆଂଶିକ ମେଘୁଆ ରହିଛି। ଏହାଛଡ଼ା ଅକ୍ଟୋବରରେ ଦାନା ବାନ୍ଧୁଥିବା ଲଘୁଚାପ ବାତ୍ୟା ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ତେବେ ଆସୁଥିବା ଲଘୁଚାପ ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ଆଗାମୀ ଦିନରେ ଆପଣ ଅପଡେଟ୍ ପାଇପାରିବେ।